ବେଙ୍ଗ ଖାଇବ ବେଙ୍ଗ ମୂଷା ଅଛି ମୁଁ ଆପଣଙ୍କୁ କହୁଛି ଏ ହେଉଛି ଚିକେନ ମୋଗলাই। ତ ସାଙ୍ଗମାନେ ବହୁତ ଦିନ ପରେ ଆଜି ଆମେ ବାହାରିଛୁ ଗୋଟେ ଜାଗାକୁ ଖାଇବାକୁ। କେଉଁଠି ଖାଇବୁ ଆମେ ବି ଜାଣିନୁ, ଯାଉଛୁ ପହଞ୍ଚିଲା ପରେ ଜଣାପଡ଼ିବ। ଯେଉଁଠି ମନ ହେବ ସେଠିକି ଯିବା ଆଉ। ପହଞ୍ଚିଲେ ଦେଖେଇବି ଆପଣଙ୍କୁ କେଉଁଠିକି ଯାଉଛୁ। ଅବଶ୍ୟ ଡେଷ୍ଟିନେସନ୍ ମୁଁ ଜାଣିଛି, କହିଦେଲି ଗୋଟେ ସେମିତି ଆଉ। ଯାଇ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। କୁଆଡ଼େ ଯିବା ଖାଇବାକୁ କୁହ? ହାଁ ମୁଁ କେମିତି କହିବି? ଚାଲ ଯିବା, ଯୋଉଠି ହେଲେ କ'ଣ ଟିକେ ଖାଇବା ଆଉ। ବେଙ୍ଗ ଖାଇବ ବେଙ୍ଗ? ମୂଷା? ଆର ଜନ୍ମ ସାପ ଆଉ। ଠିକ୍ ଠିକ୍। ନାଗିନ କ'ଣ ମିଛରେ କହିଛନ୍ତି ଲୋକ? ଓ ନା, ନାଗିନ ମିଛରେ କହିଛନ୍ତି, ସତ କଥା ଆଉ। ଆମେ କାହିଁ ନାଗ ହବୁ? ଆମେ କ'ଣ ସାପ ମୂଷା ଖାଉଛୁ? ମୂଷା ଖାଇବ ନାଗିନ ଆଉ। ସାପ ବେଙ୍ଗ ସବୁ ତମେ ଆଉ। ନାଗିନ ନାଗିନ ସାପ କ'ଣ ସାପ ଖାଏ? ମୂଷା ବା ତୁ ଖାଇବୁ କହୁଛୁ ନା? ସେଇଆ ଆଉ। ମୁଁ ବେଙ୍ଗ କହିଲି, ତୁ କହିଲୁ ମୂଷା, ତାମାନେ ତୁ ସାପ। ହଉ ଠିକ୍ ଅଛି, ଚାଲ ସାପ ବେଙ୍ଗ ଯାହା ମିଳିବ ଖାଇଦବା ଆଉ ହେଲା। ଏ ବାଟ ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଏଇଟା ହେଉଛି ଭୁବନେଶ୍ୱର। ସମସ୍ତେ ପ୍ରାୟ ଏଠିକି ଆସୁଛନ୍ତି ଖାଇବାକୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଦେଖନ୍ତୁ ମୁଁ କେଉଁଠିକି ଯାଉଛି। ଏଇଟା ହେଉଛି ମାଆର ହାଣ୍ଡିଶାଳ 2.0। ତ ଆମେ ପହଞ୍ଚିଗଲୁ ମାଆର ହାଣ୍ଡିଶାଳ 2.0ରେ। କାହିଁ ଏଠି ତ 2.0 କେଉଁଠି ଲେଖା ହେଇନି। ତ ଆମେ ଦୁଇ ଜଣ ଯାକ ପହଞ୍ଚିଗଲୁ ଏଠି ସାପ ବେଙ୍ଗ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ସାପ ବେଙ୍ଗ ଖାଇବାକୁ ଆମ ମ୍ୟାଡ଼ାମ୍ ରେଡ଼ି। ଉପର ଆମ୍ବିଏନ୍ସ କେମିତି ହେଇଛି ଦେଖନ୍ତୁ। ଏବେ ଆମେ ଉପରକୁ ଯିବୁ, ଉପରେ ବସିବା। ଭିତରେ ବହୁତ ଅନ୍ଧାର ଦେଖାଯାଉଛି, ଉପରେ ବସିବା ମୁଁ ଦେଖାଉଛି। ଦେଖନ୍ତୁ ଏ ଜଙ୍ଗଲ ସାଇଡ଼୍ରେ ପୁରା ହେଇଛି, ପାହାଡ଼ ସାଇଡ଼୍ରେ ବହୁତ ଭଲ ଲୋକେସନ୍ ହେଇଛି। ବସିବାକୁ ବି ଭଲ ଲାଗୁଛି, ଗରମ ଟୋଟାଲ୍ ଲାଗୁନି। ତ ଖାଇବାଟା କେମିତି ଅଛି ସେଇଟା ଦେଖିବାର ଅଛି। ନହେଲେ ବାକି ଲୋକେସନ୍ ଠିକ୍ ଅଛି, ଆଉ କ୍ଲିନନେସ୍ ବି ଠିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଖାଇବାଟା କେମିତି ଅଛି ଦେଖିବା। ଫାଷ୍ଟ ଗୋଟେ ପାଟିରେ ପକାଇବା ପାଇଁ ଟିକେ ଚଟପଟି ଆଇଟମ୍ ପାମ୍ପଡ଼ଟେ ମଗାଇ ଦେଇଥିଲୁ। ତାପରେ ଆମର ନେଇକି ଆସୁଛନ୍ତି ମେନ୍ କୋର୍ସ। ଇଏ ହେଉଛନ୍ତି ଆମ ସାହୁବାବୁ। ସାହୁବାବୁ କି ନାହିଁ ଆମେ ଜାଣିନୁ, ମେନ୍ କୋର୍ସ ତ ନେଇ ଆଇଲେ। ଏ ଆମର ଖାଇବା ସବୁ ପଳେଇ ଆସିଛି। ମ୍ୟାଡ଼ାମଙ୍କର ଭେଜ୍, ମୋର ନନ୍ଭେଜ୍। ତ ମୁଁ ଚିକେନ୍ ଖାଉଛି, ମଟନ୍ ଆଉ ହୋଟେଲରେ ଖାଉନାହିଁ, ସେ ଗୋମାଂସ ମିଶାଇଲା ଦିନଠୁ। ତ ଦେଖାଯାଉ ଟେଷ୍ଟ କ'ଣ କେମିତି ଅଛି, ମୁଁ ଆପଣଙ୍କୁ କହୁଛି। ଏ ହେଉଛି ଚିକେନ୍ ମୋଗলাই, ଚିକେନ୍ ଫ୍ରାଏଡ଼୍ ରାଇସ୍। ସେ ହେଉଛି ମସରୁମ୍ କଡ଼ାଇ, କିନ୍ତୁ ମସରୁମ୍ କଡ଼ାଇରେ କଡ଼ାଇ ନାହିଁ। ଖାଇକି ଆମେ ଦେଖିକି କହୁଛି କେମିତି ଲାଗୁଛି। ମସରୁମ୍ଟା ବଳିଗଲା, କାରଣ ତା ଦେହରେ ଟିକେ ଫ୍ରାଏଡ଼୍ ରାଇସ୍ ମୋର ପଡ଼ିଗଲା, ଚିକେନ୍ ଫ୍ରାଏଡ଼୍ ରାଇସ୍ ବୋଲି ମ୍ୟାଡ଼ାମ୍ ଆଉ ଖାଇଲେ ନାହିଁ, ଆଇଁଷ ହୋଇଗଲା। ତ ଅଲମୋଷ୍ଟ ଖାଇବା ସବୁ ବହୁତ ଭଲ ଥିଲା। ତ ଆପଣମାନେ ଆସି ନିଶ୍ଚିତ ଟ୍ରାଏ କରନ୍ତୁ। ଖାଇବା ଭଲ ଅଛି, ଖରାପ ନାହିଁ, ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।